ରାଜ୍ୟରେ ମନରେଗା କାମରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହେବାର ପ୍ରମାଣ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଉଛି। କେତେକ ସ୍ଥାନରେ କାମ ନ କରି ମଧ୍ୟ ଟଙ୍କା ଚଳୁ କରିଦେଇଛନ୍ତି। ପ୍ରକୃତ ହିତାଧିକାରୀ ଏହାର ଲାଭ ଉଠାଇ ପାରୁନାହାନ୍ତି। ଏ ସମ୍ପର୍କିତ ଭିଡିଓ ଟିଭି ଚ୍ୟାନେଲ, ଖବରକାଗଜ ଏବଂ ସୋସିଆଲ ମିଡିଆରେ ପ୍ରସାରିତ ମଧ୍ୟ ହେଉଛି। ସେଭଳି ବେଗୁନିଆପଡ଼ା ବ୍ଲକ, କାଲିମେଘି ପଞ୍ଚାୟତ ଓ ବେରୁଆବାଡ଼ି ପଞ୍ଚାୟତରେ ମନରେଗା ଦୁର୍ନୀତି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। କୋଭିଡର ବାହାନା ଦେଖାଇ ଏବେ ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ପାଇଁ ବିଧିବଦ୍ଧ ଯୋଜନା ମଧ୍ୟ ଚାଲିଛି। ପଞ୍ଚାୟତ ଗୁଡ଼ିକରେ ମନରେଗା କାର୍ଯ୍ୟରେ କେତେ ସ୍ୱଚ୍ଛତା ରହିଛି, ରାଜ୍ୟ ସରକାର ତାହା ଲୋକଲୋଚନକୁ ଆଣନ୍ତୁ ବୋଲି ଜନସାଧାରଣ ଦାବି କରିଛନ୍ତି। କୋଭିଡ-19 ପରିସ୍ଥିତିକୁ ଅନୁଧ୍ୟାନ କରି ଶ୍ରମିକମାନଙ୍କ ଟଙ୍କା ଚଞ୍ଚକତା ହେବାରେ ଲାଗିଛି। ବେରୁଆବାଡ଼ି ବନ୍ଧ ପୁନରୁଦ୍ଧାରରେ ଗୋଟିଏରେ ଫଳକ ଲାଗିଥିବା ବେଳେ ଅନ୍ୟ ଗୋଟିଏରେ ଏଯାବତ୍ ଫଳକ ଲାଗିନାହିଁ। ଏହି କାମ ପାଇଁ କେତେ ଟଙ୍କା ଆସିଛି ସେ ବାବଦରେ ପଚାରିଲେ ମଧ୍ୟ ସଠିକ୍ ଭାବେ ତଥ୍ୟ ମଧ୍ୟ ପ୍ରଦାନ କରୁନାହାନ୍ତି। ଠିକ୍ ସେହିଭଳି କାଲିମେଘି ପଞ୍ଚାୟତରେ ମଧ୍ୟ ଯେତେକ ଶ୍ରମିକ କାମ କରିବା କଥା ତାଠାରୁ କମ୍ ଶ୍ରମିକଙ୍କୁ ନେଇ କାମ କରାଉଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କିଛି ଅଣହିତାଧିକାରୀ ଓ ଅଣଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଯାଉଛି। ଗ୍ରାମରେ ଅନେକ ଶ୍ରମିକ ଶ୍ରେଣୀର ଲୋକ ରହୁଥିଲେ ମଧ୍ୟ ହାତ ଗଣତି ଲୋକଙ୍କୁ ନେଇ କାମ କରାଯାଉଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।